ଜୟ ଜଗନ୍ନାଥ। ନମସ୍କାର, ମୁଁ ଅର୍ଚ୍ଚନା। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ସନ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ, ଆଜିର ରେସିପି କ'ଣ ବନେଇଲି ଦେଖିବା। ମୁଢ଼ି ତ ଘରେ ନିଶ୍ଚୟ ଥିବ, ଟେନସନ୍ ଜମାରୁ ବି ନେବାର ନାହିଁ। ଘରର ସାମଗ୍ରୀରେ ଆପଣମାନେ ଏହାକୁ ବନେଇ ଖାଇପାରିବେ। ବେଶୀ କିଛି ଖର୍ଚ୍ଚ ହେବ ନାହିଁ। କୁଡ଼ମୁଡ଼ିଆ ମୁଢ଼ିରୁ 5 ମିନିଟ୍ରେ ଘରେ ମୁଁ ତିଆରି କରିଛି। ଆପଣମାନେ ବି ଏମିତି 5 ମିନିଟ୍ରେ ମୁସମୁସିଆ ଜଳଖିଆ ରେଡ଼ି କରିପାରିବେ। ଆମେ ଏଇ ମୁଢ଼ିକୁ ସକାଳ ଟାଇମ୍ରେ ପ୍ରତ୍ୟେକ ଦିନ ଖାଇଥାଉ। ମୁଢ଼ିରୁ ଏମିତି ସୁନ୍ଦର ରେସିପି ତିଆରି କରି ହେବ ଭାବିନଥାଇ। ଚାଲନ୍ତୁ, ଆଜି ବନେଇବା କୁଡ଼କୁଡ଼ିଆ ମୁସମୁସିଆ ରେସିପି। ମୁଁ 2 ଗିନା ମୁଢ଼ିକୁ ଭିଜେଇ ନେଲି। ଆପଣମାନେ ଏହାକୁ ଅଧିକ ବି ଦେଇପାରିବେ କି କମ୍ ବେଶୀ ଅନୁମାନରେ ବି ଦେଇପାରିବେ। ମୁଁ 2 ଗିନା ଦେଇକି ତାପରେ ଭିଜେଇଲି। ଥରେ ଭିଜେଇଲି, ପୁଣି ଆଉ ଥରେ ଡବଲ ମୁଁ ତାକୁ ଭିଜେଇ ପୁରା ଚିପୁଡ଼ି ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ରଖିଦେଲି। ରଖି ସାରିଲା ପରେ ଏପଟେ ମୁଁ ଆଳୁକୁ ଚାଞ୍ଚି ରଖିଥିଲି। ତାପରେ ଆଳୁକୁ ବି ମୁଁ କୋରିଲି କରିଲି। ତାପରେ ମୁଁ ଭଲ ଭାବରେ ତାକୁ ଦୁଇ ପାଣି କରିକି ଧୋଇଲି। ପୁରା ତାକୁ ଦୁଇ ପାଣିରେ ଧୋଇ ସାରିଲା ପରେ ତାକୁ ମୁଁ ପୁରା ଚିପୁଡ଼ି ଚିପୁଡ଼ିକି ରଖିଦେଲି। ରଖି ସାରିଲା ପରେ ଏପଟେ ମୁଁ ଅଲଗା ସାମଗ୍ରୀରେ ନେଇଛି। ଆପଣ ଦେଖିବେ ମୁଢ଼ି କେତେ ନେଉଛନ୍ତି, ସେଇ ହିସାବରେ। ଯଦି 2 ଗିନା ମୁଢ଼ି ନେଉଛନ୍ତି, ତାହେଲେ 2ଟା ଆଳୁ ନେବେ। ଯଦି 4 ଗିନା ନେବେ, ତାହେଲେ ତିନୋଟି ଆଳୁ ଦେବେ। ଏହିପରି ଆମେ ନେଇପାରିବା। ମୁଢ଼ି ପେଷ୍ଟ କରିଥିଲି। ତାପରେ ମୁଢ଼ି ପେଷ୍ଟକୁ ଆମର ଗୋଟେ ଥାଳିରେ ମୁଁ ଆଣିଲି। ଆଣି ସାରିଲା ପରେ ସେଥିରେ ମୁଁ ଦେଖିଲି କେତେ ବହଳିଆ ହେଇଛି। ବହଳିଆ ବହଳିଆ ଆପଣମାନେ ବି ଏମିତି ମୋ ପରି କରିବେ। ତାପରେ କିଛି ପିଆଜ କଟା ତା ଉପରେ ମୁଁ ଆଡ଼୍ କଲି। ପିଆଜ କଟା ଆଡ଼୍ କରି ସାରିଲା ପରେ ଆମର ପୁରା ଧୋଇକି ଚିପୁଡ଼ିକି ଯେଉଁ ରଖିଥିଲି, ଆଳୁକୁ ମଧ୍ୟ ତା ଉପରେ ପକେଇଲି। ଏଥିରେ ମୁଁ ହାଲକା ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଖିଆ ସୋଡ଼ା, ଧଳା ଖସା ଏଥିରେ ମୁଁ ପକେଇଦେଲି ଯେତିକି ଦରକାର। ସ୍ୱାଦ ଅନୁଯାୟୀ ଲୁଣ ବି ମୁଁ ଏଠି ଆଡ଼୍ କଲି। ମେନ୍ ତ ମୁଖ୍ୟ ଆମର ହେଉଛି ଲୁଣ। ଲୁଣ ଏଥିରେ ଯେତିକି ଆବଶ୍ୟକ, ଆମର ବେସନ ମଧ୍ୟ ସେତିକି ଆବଶ୍ୟକ। ବେସନ ନଦେଲେ ଛାଣି ଆମର ଟୋଟାଲି ହିଁ ହେବ ନାହିଁ। ସେଥିପାଇଁ ମୁଁ ଯେତିକି ଦରକାର ମୁଁ ସେତିକି ଦେଇଛି, ଯେମିତି ଛାଣି ହେବ। ବେସନ ବି ଦେଇ ସାରିଲା ପରେ କଟା ମୁଁ କ'ଣ ଭୃସଙ୍ଗ କଲି ନା, ପତ୍ର, କଟା ଧନିଆ ପତ୍ରକୁ ବି ମୁଁ ଆଡ଼୍ କଲି। ଏଥିରେ ଆମର ଶୁଖିଲା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ବି ଖଣ୍ଡ ଖଣ୍ଡ କରି ଦେଇପାରିବେ। ଛୋଟ ଛୁଆ ଯଦି ଥିବେ ତ ଟୋଟାଲି ଦେଇ ହେବନି, କାହିଁକିନା ସେମାନେ ଖାଇପାରିବେନି। ଆଉ ଯଦି ଛୋଟ ଛୁଆ ଘରେ ନଥିବେ, ଆରାମରେ ଆପଣମାନେ ନ ଟେନସନ୍ ଦେଇପାରିବେ। ସବୁତକ ମିକ୍ସ କରିସାରିଲା ପରେ ଆମର ପାଣି ଟୋଟାଲି ହିଁ ଦେବେନି। ଯଦି ପାଣିର ଆବଶ୍ୟକ ପଡ଼ିବ, ତାହେଲେ 2-3 ଚାମଚ ଆପଣ ପରେ ହିଁ ମୁଁ ଦେଇପାରିବେ। ବନେଇଛି ପ୍ରଥମେ ବଲ୍ ଚକଟି ଟାଇପ୍ର ଚକଟି ଗୋଲ ଗୋଲ ବନେଇଛି। ଆପଣମାନେ ଏହାକୁ ପକୁଡ଼ି ଯେମିତି ଛାଣନ୍ତି, ବରା ଯେମିତି ଛାଣନ୍ତି, ସେମିତି ବି ପ୍ରୋସେସ୍ରେ ଆପଣମାନେ ଛାଣିବେ। ଆପଣଙ୍କର ଇଚ୍ଛା, ଯେମିତି ଆପଣ କରିକିରି ଆପଣଙ୍କୁ ଯେଉଁଟା ଭଲ ଲାଗିବ, ସେଇଟା ହିଁ କରିକି ଖାଇବେ। ମୁଁ ତ ପୁରା ଗୋଲ ଗୋଲ ବନେଇଲି। ଏଥିରେ ଦେଖନ୍ତୁ, ପୁରା ହାତରେ ଲାଗିଯାଉଛି। ମୁଁ କ'ଣ କଲି ନା, ସବୁବେଳେ ପାଣି ହାତରେ ହିଁ ମୁଁ ଗୋଲ ଗୋଲ ବନେଇଛି। ପାଣି ହାତ ପ୍ରଥମେ ସବୁବେଳେ ହେବେ, ତାପରେ ଗୋଟେ ଗୋଟେ ଗୋଲ ଗୋଲ କରିବେ। ଏବେ ମୁଁ କରେଇରେ ତେଲକୁ ଗରମ କରୁଛି। ତେଲ ଗରମ ହେଇ ସାରିଲା ପରେ ମୁଁ ଗୋଟିଏ ପ୍ରଥମେ ପକେଇଲି। ପକେଇ ସାରିଲା ପରେ ତାପରେ ଗୋଟେ ଦୁଇଟା, ଗୋଟେ ଦୁଇଟା ଏମିତି ମୁଁ ପକେଇଲି। ଦେଖନ୍ତୁ, ଛାଣି ଆମର ହେଇଗଲା। ପୁରା ନାଲି ନାଲି ହେଲା ପରେ ଯାଇକି ମୁଁ ଏଥିରେ ଉଠେଇଲି। ଖସା ଯେଉଁ ପଡ଼ିଛି, ଖସାର ବି ଛାଣିଲା ପରେ ଏତେ ହିଁ ବାସ୍ନା ହେଉଛି, ମାନେ ବିଶ୍ୱାସ କରିପାରିବେନି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଘରେ ନିଜେ ବନେଇକିରି ସମସ୍ତଙ୍କୁ ଖୁଆନ୍ତୁ। ଥରେ ଖାଇଲେ ପାଟିରୁ ଜମା ଛାଡ଼ିବନି, ବାର ବାର ଇଚ୍ଛା ହେବ ଏମିତି ବାରମ୍ବାର ମୁଁ କରି ଖାଇବି। ଦେଖନ୍ତୁ, ପୁରା ନାଲି ନାଲି ହେଲା ପରେ ଯାଇକି ଉଠେଇଲି। ମୁଁ ଅଳ୍ପ ଅଳ୍ପ ଛାଣୁ ଛାଣୁ ସବୁତକ ଛାଣି ସାରିଦେଲି। ଏହାକୁ ଆମେ ଏହାକୁ ଗରମ ଆମେ ଗରମ ବିଟ୍ ଲୁଣ, କଞ୍ଚା ଲଙ୍କା ସହ ବି ଖାଇପାରିବା, ସସ୍ ଦେଇକିରି ବି ଖାଇପାରିବା। ଆପଣଙ୍କର ଇଚ୍ଛା, ଆପଣଙ୍କୁ ଯେଉଁଟା ଭଲ ଲାଗିବ, ସେଇଟା ହିଁ କରିକି ଛାଣି ଖାଇବେ। ସାରିଲା ପରେ ଗ୍ୟାସକୁ ମୁଁ ବନ୍ଦ କରିଦେଲି। ବନ୍ଦ କରିସାରିଲା ପରେ ଆମର ଗରମ ହିଁ ଥିଲା ତେଲ। ସେଥିରେ ମୁଁ କ'ଣ କଲି ନା, ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କାକୁ ବି ମୁଁ ଛାଣି ପକେଇଲି। ଏହା ସହ କଞ୍ଚା ଲଙ୍କା, ବିଟ୍ ଲୁଣ, ଛଣା ଲଙ୍କା ଖାଇଲେ ଟେଷ୍ଟ ଏତେ ସୁନ୍ଦର ଲାଗିବ ତ ଆମେ ଥରେ ଖାଇଲେ ବାର ବାର ଇଚ୍ଛା ହେବ ଖାଇବା ପାଇଁ। ମୋ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ, ସେଥିପାଇଁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।